ଆପଣ ତ ସବୁ ଜାଗାକୁ ଗ୍ରାଉଣ୍ଡକୁ ଯାଉଛନ୍ତି, ସେ ପଶ୍ଚିମବଙ୍ଗ ସହିତ ସୀମା ବିବାଦ ହେଉ, ସେ ଆନ୍ଧ୍ରପ୍ରଦେଶ ସହିତ ହେଉ, ସେ ଛତିଶଗଡ଼ ସହିତ ହେଉ, ଏବଂ ଏଇଠି କେଉଁଠି ନା କେଉଁଠି ରାଜ୍ୟ ସରକାର ଫେଲ୍ ମାରିଛନ୍ତି ନା ଇଏ ଗୋଟେ ଷଡ଼ଯନ୍ତ୍ରର ଅଙ୍ଗ? ସୁକ୍ତ ଶତପଥୀ, କଥା ହେଉଛି ଆମର ଓଡ଼ିଶାର ଯେଉଁ ସୀମାଟିକୁ ମାର୍ଚ୍ଚ 3 1936 ମସିହାରେ ପ୍ରାଚୀନ ଉତ୍କଳର ମାନଚିତ୍ରରୁ କିଛି କାଟିକିରି ଗୋଟିଏ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ବୋଲି ଯେଉଁ ସୂଚନା ଦିଆଗଲା, ଏବଂ 26 ଗଡ଼ଜାତ ମିଶିଲା ପରେ ଆମେ 1,55,707 ବର୍ଗ କିଲୋମିଟର ଓଡ଼ିଶାକୁ ପାଇଲେ, ସେତେବେଳେ ଆମର ଅନେକ ଅଞ୍ଚଳ ରହିଗଲା ଆମର ପଡ଼ୋଶୀ ରାଜ୍ୟମାନଙ୍କରେ। ଆନ୍ଧ୍ରପ୍ରଦେଶ ଗଠନ ହେଇନଥିଲା, ତାହା ଆମର ଅନେକ ଅଞ୍ଚଳ ବିଜୟନଗରମ ପର୍ଯ୍ୟନ୍ତ ଅଞ୍ଚଳ ରହିଗଲା କେଉଁଠି ନା ମାନ୍ଦ୍ରାଜରେ। ଅନେକ ଅଞ୍ଚଳ ଆମର ରହିଗଲା ବିହାରରେ, ସଢ଼ିକଳା, ଖରସୁଆ, ସିଂହଭୂମ, ଚକ୍ରଧରପୁର, ଚାଇବସା, ଅନେକ ଅଞ୍ଚଳ ଜଗଦଳପୁର, ବସ୍ତର, ଏସବୁ ରହିଲା ମଧ୍ୟପ୍ରଦେଶରେ, ମେଦିନପୁର ରହିଗଲା ପଶ୍ଚିମବଙ୍ଗରେ। ଉତ୍କଳ ଜନନୀର ଅଙ୍ଗ ଛେଦନ ହେଲା। ଆଜି ଯେତେବେଳେ ସେଇ ଯେଉଁ ତଥାକଥିତ ସୀମା ଅଛି, ସେ ସୀମା ହେଉଛି ପ୍ରକୃତି ରାଣୀର ଅମାପ ଭଣ୍ଡାର। ସେ ସୀମାରେ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ଯେଉଁ ଖଣିଜ ସମ୍ପଦ ଅଛି, ତା ପ୍ରତି ଲୋଲୁପ ଦୃଷ୍ଟି ପଡ଼ିଛି ଦେଶୀ ବିଦେଶୀ ସମ୍ପଦ ଲୁଟେରାମାନଙ୍କର। ସେମାନେ ଆମର ସୀମାକୁ ଦେଖିଲେ ତଳକୁ ଚାହୁଁଛନ୍ତି, ଉପରକୁ ନୁହଁ, ଉପରକୁ ପ୍ରଲୋଭିତ କରି ତଳ ଅପହରଣ କରୁଥିବା ବେଳେ ଆମେ ଓଡ଼ିଆମାନେ ନୀରବ। ସକଳ ଚକ୍ରାନ୍ତ ତାଙ୍କର ହେଇଛି। ଆଜି ସୌଭାଗ୍ୟକ୍ରମେ ଆମେ ଯେଉଁ ଆନ୍ଦୋଳନ ଫଳରେ ଯେଉଁମାନେ ଚକ୍ରାନ୍ତକାରୀ ଆନ୍ଧ୍ର ତା'ର ପଣ୍ଡ ହେଉଛି, ମାତ୍ର ତା'ର ଅଭିଯାନ ସମାପ୍ତ ହେଇନି। ଅର୍ଗସ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଧାରାବାହିକ ଭାବରେ 3 ଧରି ତା'ର ଜୟପୁର ପ୍ରତିନିଧି ମନୋଜ ବାବୁ ହୁଅନ୍ତୁ ପ୍ରତ୍ୟକ୍ଷ ବିବରଣୀ ଦେବା, ପ୍ରତିଦିନର ଘଟଣା, ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରବେଶ, ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞପ୍ତି ପ୍ରକାଶ ଏବଂ ବିଭିନ୍ନ ଯୋଜନା ପ୍ରଣୟନ, ୟା ବିରୁଦ୍ଧରେ ଜନଚେତନା ଜାଗ୍ରତ କରିବା ଫଳରେ, ଏବଂ ବିଶେଷ କରି ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କର ନେତୃତ୍ୱରେ ଯେଉଁ ଆରମ୍ଭ ହେଲା ସୀମା ଅଭିଯାନ, ଯାହା ଫଳଶ୍ରୁତି ହେଲା 2017 ମସିହାରେ ଆମେ 11% ଭୋଟ ପାଇଥିଲେ, 2022 ପଞ୍ଚାୟତ ଭୋଟ 77% ହେବାରୁ ଆମେ ଆଜି ସର୍ବୋଚ୍ଚ ଜିତିଲେ। ଓଡ଼ିଶା ସରକାରଙ୍କର ଯଦି ସାମାନ୍ୟତମ ଭାବରେ ମଧ୍ୟ ପଦକ୍ଷେପ ହେଇଥାନ୍ତା, ତାହେଲେ ଆଜି ଏଭଳି ଦୁଃସାହସ ସେ ଗଜପତି ଜିଲ୍ଲାର ସୀମାରେ ବା କୋଟିଆ ସୀମାରେ ଏସବୁ କରିବା ପାଇଁ ସାହସ କରନ୍ତିନି। ଯାହାର ଫଳଶ୍ରୁତି ହେଉଛି ଗୋଟେ ସୌଭାଗ୍ୟ କଥା, ଗୋଟେ ସୁବାର୍ତ୍ତା ଯେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ କୋଟିଆ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ କୋଟିଆ ଉପସ୍ଥିତି ଅର୍ଥ ଏଠି ଯେଉଁ ଜନଚେତନା ଜାଗ୍ରତ ହେବ, ସାଧାରଣ ମଣିଷ ଭିତରେ ଯେଉଁ ଆମେ ସୃଷ୍ଟି କରିଛେ ବ୍ୟତିକ୍ରମ, ଯେଉଁ ବ୍ୟକ୍ତିମାନେ କୋଟିଆ ଅଞ୍ଚଳର, ଯେଉଁ ଜାତି ସମ୍ପ୍ରଦାୟ ସେ ଆନ୍ଧ୍ରରେ ସଂରକ୍ଷଣ ବର୍ଗର, ଆମେ ଦୋରା କମ୍ରେଡ୍, ସେ ଆମ ପାଖରେ ସଂରକ୍ଷିତ ଆମେ ଦେଇନି। ତାଙ୍କ ପିଲାମାନଙ୍କୁ ତେଲୁଗୁ ସ୍କୁଲରେ ପଢ଼ିବା ପାଇଁ ପିତାମାତାଙ୍କ ନାଁରେ 15,000 ଟଙ୍କା ଦାଖଲ କରି ଦିଆଯାଉଛି।